ତ ଏଠି ମୁଁ ଆପଣଙ୍କୁ ରଖି କହୁଛି, ତ ଦର୍ଶକମାନଙ୍କ ମାଧ୍ୟମରୁ ଆମେ ସରକାରଙ୍କୁ କିଛି ଆପଣଙ୍କ ତରଫରୁ ନିବେଦନ କରିବୁ, ଏ ଉପରେ କିଛି ସେ ଚିନ୍ତା ପ୍ରକଟ କରିବେ। ତ ଆପଣ କ'ଣ ଭାବୁଛନ୍ତି, କ'ଣ କଲେ ଏଇ ଇଣ୍ଡଷ୍ଟ୍ରିଟା ମଜବୁତ ରହିବ, ଏଠି ବି କିଛି କଳାକାର ଆସି ବଞ୍ଚିପାରିବେ? ସମସ୍ତଙ୍କୁ ଜଣା ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଯୋଉଟା ହଉଛି ସେଟା ଟିକେ ସେଠି ବି ଯଦି ଫିଲ୍ମ ବନେଇବା ପାଇଁ ଏଠି ଭାରୁଛନ୍ତି କଷ୍ଟ ପଡ଼ିକିରି, ନିଜ ନିଜର ପଇସା ଖର୍ଚ୍ଚ କରିକିରି, ଦେ ମିନ୍ ଦାଟ ମିନ୍ ସେଠି କେତେ ଇଣ୍ଟରେଷ୍ଟ ଅଛି। ସରକାରକୁ ଏଠି ଟିକେ ହେଲ୍ପ ଦରକାର କରିବାର ଥିଲା, ଯେ ସେ ଟିକେ ସପୋର୍ଟ କରିଥାନ୍ତା ଆମର ଫିଲ୍ମକୁ ଚାରିଆଡ଼େ ଦେଖେଇବା। ଆମେ ଆମେ ଥ୍ୟାଙ୍କସ୍ ଜଣାଉଛୁ ଫେସବୁକ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯେ ତାଙ୍କର ମାଧ୍ୟମରେ କେତେ ଲୋକ ଆମର ଫିଲ୍ମକୁ ଦେଖିପାରୁଛନ୍ତି, ଠିକ୍ ଜାଣିପାରୁଛନ୍ତି। ବଟ୍ ଆମର ସରକାର ଆଙ୍କି ଆମକୁ ଟିକେ ଗୋଟେ କିଛି ସପୋର୍ଟ କରିବା କଥା, ଏ ମାଧ୍ୟମରେ ଆଙ୍କର ଫିଲ୍ମ ହେଉଛି ବୋଲି ଗୋଟେ ଗୋଟେ ସବସିଡି ହିସାବରେ ଗୋଟେ ଆମକୁ ଦେବା କଥା ଫିଲ୍ମ ହଲ୍ରେ ପ୍ଲେ କରିବା ପାଇଁ, ଠିକ୍ ଠିକ୍ ଟିକେ କନ୍ସେସନ୍ ଆମକୁ ମିଳିବା କଥା, ଟିକେ କଣ୍ଟ୍ରିବ୍ୟୁଟ୍ ହେବା କଥା, ବଟ୍ କିଛି ନାହିଁ।